କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ମହିଳାମାନେ ପୁରୁଷମାନେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇ ପାଖରେ ବହିଯାଇଥିବା ଦୁଧେଇ ନଦୀରେ ଯେଉଁମାନେ ଗୋଟେ ବଡ଼ ସ୍ୱରରେ ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଏ କଥାକୁ କହିକି ବାଇଁଶିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମଠାରେ ପାଞ୍ଚ ଖଣ୍ଡର ଗାଁର ଲୋକମାନେ ମିଶିକି ଡଙ୍ଗି ବସେଇବା କଥା ନୁହେଁ। ଏଠି ମଧ୍ୟ ଆବାହମନ କାଳରୁ ଲୋକମାନେ ହବିଷ କରନ୍ତି ଏବଂ ଆମ ସାଙ୍ଗରେ ବହୁ ଯୁବକମାନେ ଅଛନ୍ତି। ଏ ହବିଷ ପରମ୍ପରାକୁ ଆଗେଇ ନେବା ପାଇଁ କାର୍ତ୍ତିକ ମହୋତ୍ସବ ମଧ୍ୟ ଆୟୋଜନ କରିଛନ୍ତି। ଆମ ସାଙ୍ଗରେ ଏ ଗାଁର ଜଣେ ଯୁବକ ଅଛନ୍ତି। ଆଜ୍ଞା କ'ଣ କହିବେ, ଏ ଯେଉଁ କାର୍ତ୍ତିକ ମହୋତ୍ସବ ଆପଣଙ୍କ ଗାଁରେ ଆପଣ ଦୀର୍ଘ ଦିନ ଧରି କରୁଛନ୍ତି, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥାର ଭିତରେ ଅଛି? ହଁ, ଯେହେତୁ ଆବାହମାନ କାଳରୁ କାର୍ତ୍ତିକ ମାସର ମହାତ୍ମ୍ୟ ରହିଛି, ଆମ ଗାଁର ମହିଳାମାନେ ମାଆମାନେ ଏବଂ ସମସ୍ତେ ଆମର ଏଇ ଯେଉଁ ପାଖରେ ଦୁଧେଇ ନାଳ ଅଛି ସେଠାରେ ଆମର ସମସ୍ତେ ଭୋରୁ ଗାଧେଇଲା ପରେ ହବିଷ କରନ୍ତି ଏବଂ ଆମ ଏଠାରେ ପ୍ରଭୁ ଶଙ୍କରେଶ୍ୱରଙ୍କ ମନ୍ଦିରରେ ଦର୍ଶନ କରନ୍ତି। ଆମେ ସେ ଶଙ୍କରେଶ୍ୱର ମହାଦେବଙ୍କ ପୀଠରେ କାର୍ତ୍ତିକ ମହାଦେବଙ୍କର ପୂଜା ଆମେ କରିଆସୁଛୁ। ଏଠାରେ ତା ସହିତ ଅନେକ ଲୋକକଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁଛୁ। ଏଠାକୁ ଆମ ନିକଟରେ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ଆସନ୍ତି। ଆମେ ଏଠି ଲୋକମାନଙ୍କର ବହୁତ ଉତ୍ସାହ ରହିଛି ଏ ପୂଜା ପ୍ରତି, ଆଉ ଆମକୁ ଆମ ଗାଁର ସମସ୍ତେ ମହିଳା ପୁରୁଷ ଏବଂ ଯୁବକ ସାଥୀମାନେ ସମସ୍ତେ ସହଯୋଗ କରନ୍ତି। ଆମେ ଏମିତି ଆମର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ରାତି 4ଟାରୁ ଉଠି ନଈକୂଳକୁ ଯାଇ ସେଠି ପୂଜାପୂଜି କରୁ, ଆଉ ବହୁତ ଲୋକ ବହୁତ ମହିଳାମାନେ ମିଶିକିରି କାର୍ଯ୍ୟକ୍ରମ କରାଯାଏ। ଧୂପ ଦୀପ ଦେଇକି ଚଉରାକୁ ବନ୍ଧାଯାଏ, ଆଉ 7 ଦିନ ହବିଷ କରାହୁଏ, ଅରୁଆ ଖିଆଯାଏ, ଆଉ ଏଠି କାର୍ତ୍ତିକେଶ୍ୱର ମହାଦେବଙ୍କ ପାଖରେ ଆସିକି ଆମେ ଦର୍ଶନ କରୁ। ଦେଖନ୍ତୁ, ଯେତେବେଳେ ଗୋଟେ ସଂସ୍କୃତି ପରମ୍ପରାର କଥା ଆସେ, ଏକ କାର୍ତ୍ତିକ ମାସ ଏକ ଧର୍ମ ମାସ, ଏ ଧର୍ମ ମାସରେ ବିଭିନ୍ନ ପ୍ରକାର ସାଂସ୍କୃତିକ ପରମ୍ପରାକୁ ଏଠି ଆପଣାଇ ଦିଆଯାଏ, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥାଏ, ଏମିତିକି ଅନେକ ବେଳରେ ମୁରୁଜ ପକାଯାଇଥାଏ ଏବଂ ବିଭିନ୍ନ ପ୍ରକାର ଲୋକକଳା ନୃତ୍ୟ ଯେମିତିକି ପାଲା ହେଉ କିମ୍ବା ଦାସକାଠି ଏସବୁ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଇଥାଏ, ଏମିତିକି ଏଥରକ ଭଜନ ପରିବେଷଣ ମଧ୍ୟ କରାଯାଇଛି। ପିଆଜ ରସୁଣ ଆମିଷ ଛାଡ଼ି କାର୍ତ୍ତିକ ହବିଷ କରିଥାଉ, ଆଉ ଚଉରା ମୂଳେ ମୁରୁଜ ପକାଇ ଅନ୍ୟରାଣୀମାନେ ବସି ପୂଜା ସେବନ କରିଥାନ୍ତି, ଚଉରା ମୂଳେ ପାଣି ଦେଇଥାନ୍ତି, ଆଉ ଆସିକି ଚଉରାରେ ପାଣି ଦିଆଯାଏ। ଆମର କାର୍ତ୍ତିକ ଉତ୍ସବରେ ଶଙ୍କରେଶ୍ୱର ମନ୍ଦିର ପାଖରେ କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ। ଦେଖୁଥିଲେ ମାଆମାନଙ୍କର ପ୍ରତିକ୍ରିୟା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମରୁ କାର୍ତ୍ତିକ ମାସରେ ସେମାନେ କେମିତି ହବିଷ ସହିତ କାର୍ତ୍ତିକ ମହୋତ୍ସବକୁ ପାଳନ କରୁଛନ୍ତି। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।